ଭାରତ ଓ ଚୀନ ମଧ୍ୟରେ ଥିବା ସୀମା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ଗଡ଼ିବା ସହ ବିବାଦ ମଧ୍ୟ ବଢ଼ି ଚାଲିଛି। ତେବେ ପ୍ରତିଦିନ ଏହି ବିବାଦରେ ନୂଆ ନୂଆ ଘଟଣା ଯୋଡ଼ି ହୋଇସାରିଛି। ତେବେ ପୂର୍ବ ଲଦାଖ ସେକ୍ଟରର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଭାରତ ଚୀନ ମଧ୍ୟରେ ଏବେ ଗୁଳି ବିନିମୟ ଘଟିଥିବା ସାମ୍ନାକୁ ଆସିଛି। ପୂର୍ବ ଲଦାଖର ଯେଉଁ ସ୍ଥାନରେ ଭାରତ ଏବଂ ଚୀନ ସେନାର ତିନି ମାସ ଧରି ଷ୍ଟାଣ୍ଡ ଅଫ୍ରେ ନିୟୋଜିତ ଥିଲେ ସେହି ସ୍ଥାନରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ବିଗତ 45 ବର୍ଷରେ ପ୍ରଥମ ଥର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଚୀନ ପ୍ରତିଥର ପରି ଭାରତକୁ ଏହି ଘଟଣା ପାଇଁ ଦୋଷାରୋପ କରିଛି। ଚୀନର ଅଫିସିଆଲ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଭାରତକୁ ଏହି ଘଟଣା ପାଇଁ ଦୋଷ ଦେଇ ଏକ ପୁରୁଣା ଖେଳ ଖେଳିଛି। ଚୀନ ସେନା ଦାବି କରିଛି ଯେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଉଲ୍ଲଂଘନ କରି ଭାରତୀୟ ସେନା ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ଗୁଳି ଚଳାଇଛନ୍ତି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସର ଟ୍ୱିଟର ହ୍ୟାଣ୍ଡେଲ ୱେଷ୍ଟର୍ଣ୍ଣ ଥିଏଟରର କମାଣ୍ଡର ମୁଖପାତ୍ରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେନପାଓ ପାହାଡ଼ରେ ଥିବା ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳ ନିକଟରେ ଆସନ୍ତାକାଲି ବିଳମ୍ବିତ ରାତିରେ ଭାରତୀୟ ସେନା ପୁଣି ଥରେ ବେଆଇନ ଭାବେ ଗୁଳି ଚାଳନା କରିଛନ୍ତି, ଯାହାଫଳରେ ଚୀନ ସେନା ମଧ୍ୟ ଗୁଳି ଚଳାଇଛନ୍ତି। ତେବେ ଭାରତୀୟ ସେନା କିମ୍ବା ଭାରତ ସରକାରଙ୍କ ପକ୍ଷରୁ ଏହି ଘଟଣା ନେଇ କୌଣସି ବିବୃତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଚୀନ ସେନା ପୂର୍ବ ଲଦାଖର ଏଲ୍ଏସିରେ ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା, ଯାହାଫଳରେ ଭାରତୀୟ ସେନା ପକ୍ଷରୁ ସୀମାର ଅଧିକ ନିକଟକୁ ନ ଆସିବାକୁ ଚେତାବନୀ ଦିଆଯାଇଥିଲା। ବର୍ତ୍ତମାନ ଭାରତୀୟ ସେନା କିମ୍ବା କୌଣସି ସରକାରୀ ଅଧିକାରୀଙ୍କର ଏହି ସମ୍ପର୍କ ବିବୃତ୍ତିକୁ ଅପେକ୍ଷା କରାଯାଇଛି। ତେବେ ସୀମାରେ ଉତ୍ତେଜନା ହ୍ରାସ ଉଦ୍ଦେଶ୍ୟରେ ରବିବାର ଦିନ ପୂର୍ବ ଲଦାଖରେ ଭାରତୀୟ ଏବଂ ଚୀନ ବାହିନୀ ଏକ ରାଉଣ୍ଡ ଆଲୋଚନା କରିଥିଲା। ଚୁସୁଲ ନିକଟରେ ପ୍ରାୟ 4 ଘଣ୍ଟା ଧରି ଚାଲିଥିବା ବିଗ୍ରେଡ୍ କମାଣ୍ଡର ସ୍ତରୀୟ ଆଲୋଚନା କୌଣସି ଠୋସ୍ ଫଳାଫଳ ଦେଇନଥିଲା। ତେବେ ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ଭାରତୀୟ ଅଞ୍ଚଳ ଦଖଲ କରିବାକୁ 29 ଅଗଷ୍ଟ ଏବଂ 30 ଅଗଷ୍ଟରେ ଚୀନର ଅସଫଳ ଉଦ୍ୟମ ପରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଛି। ପାଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଥିବା ଏକାଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଭାରତ ଶକ୍ତି ବୃଦ୍ଧି କରିଛି। ଚାଇନାର ଅନୁପ୍ରବେଶ ଉଦ୍ୟମରେ ଭାରତ ଅତିରିକ୍ତ ସୈନ୍ୟ ମୁତୟନ ସହ ସମ୍ବେଦନଶୀଳ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛି। ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ସ୍ଥିତି ପରିବର୍ତ୍ତନ କରିବାକୁ ଚୀନର ଉଦ୍ୟମକୁ ଦୃଷ୍ଟିରେ ରଖି ଭାରତ ଏହି ଅଞ୍ଚଳରେ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।